ବାହାନଗାର ଆମ ସହିତ ଅଛନ୍ତି ଆମ ପ୍ରତିନିଧି ରୋଶନ ରଥ ଅଛନ୍ତି। ରୋଶନ, ବାହାନଗାର ସ୍ଥଳଭାଗ ସ୍ପର୍ଶ କରିପାରେ ତାର ଆଖପାଖରେ, ବାହାନଗା ଆଖପାଖରେ ଏକଥା କୁହାଯାଇଛି ଭାରତୀୟ ପାଣିପାଗ ବିଭାଗ ତରଫରୁ। ଆଉ ପାଖାପାଖି ଚାରି ଘଣ୍ଟା ସମୟ ଲାଗିବ। ରୋଶନ, ଜାଣିବାକୁ ଚାହିଁବୁ ଯେହେତୁ ବର୍ତ୍ତମାନ ସେଠି କେତେ ଜୋର ପବନ ବହୁଛି ଏବଂ ବର୍ଷା କ'ଣ ରହିଛି ସ୍ଥିତି? ଦେଖନ୍ତୁ ଶକ୍ତିଶାଳୀ, ଗତକାଲିଠୁ ପାଣିପାଗ ବିଭାଗ ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟରୁ ପ୍ରେଡିକ୍ସନ୍ କରାଯାଇଛି ଯେ ଏ ଯେଉଁ ବାସୁଦେବପୁର ଏବଂ ବାହାନଗା ଭିତରେ ଯେଉଁ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି ସେଇଠି ସ୍ଥଳଭାଗ ଛୁଇଁବ ବାତ୍ୟା ୟକ। ତେଣୁ ଗତକାଲି ରାତିରୁ ଆମେ ଯଦି ଦେଖିବା ଏଠି ପବନର ବେଗ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଜି ସକାଳୁ ମଧ୍ୟ ଆମେ ଦେଖିଥିଲୁ ପାଖାପାଖି 100 କିଲୋମିଟର ବେଗରେ ପବନ ହେଉଥିଲା ଏବଂ ବର୍ତ୍ତମାନ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ ପବନର ବେଗ ଧୀରେ ଧୀରେ ତୀବ୍ରତର ହେବାରେ ଲାଗିଛି। ଗଛଗୁଡ଼ିକ ଯେଉଁଭଳି ଭାବରେ ଦୋହଲୁଛି ତାର ଚିତ୍ରରୁ ନିଶ୍ଚିତ ଭାବରେ ଅନୁମାନ କରିହେଉଥିବ ଯେ ଏଠି ବର୍ତ୍ତମାନ କେଉଁ ଭାବରେ ପବନ ବହୁଛି। ଅନ୍ୟପଟେ ଆମେ ଯଦି କହିବା ଯେ ଯେଉଁ ଜିରୋ କାଜୁଆଲିଟିର ସରକାର ଆଶ୍ୱାସନା ଦେଉଥିଲେ, ବର୍ତ୍ତମାନ ଗୋଟେ ଖରାପ ଖବର ଆସି ପହଞ୍ଚିଛି ଯେ ଆନନ୍ଦପୁରରେ ଜଣେ ବ୍ୟକ୍ତିଙ୍କର ଗଛ ପଡ଼ି ମୃତ୍ୟୁ ହୋଇଯିବାର ଖବର ଆସୁଛି। ଏବଂ ଏଭଳି ସ୍ଥିତିରେ ଏ ଯେଉଁ ପବନ ବହୁଛି ଏବଂ ଗଛଗୁଡ଼ିକୁ ଦୋହଲାଇ ଦେଉଛି, ନିଶ୍ଚିତ ଭାବରେ ଆମେ ସବୁ ଲୋକଙ୍କୁ ନିବେଦନ କରିବୁ ଯେ ଗଛ ତଳେ କେହି ରୁହନ୍ତୁନି, ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ ଏବଂ ଯେଉଁଠି ସରକାର ବାତ୍ୟା ଆଶ୍ରୟସ୍ଥଳୀ କରିଛନ୍ତି, ସ୍କୁଲଗୁଡ଼ିକରେ ଯେଉଁଠି ଲୋକଙ୍କୁ ସେଲ୍ଟର କରିକି ରଖାଯାଇଛି ସେସବୁ ସ୍ଥାନକୁ ବର୍ତ୍ତମାନ ଲୋକ ସୁରକ୍ଷିତ ଯାଆନ୍ତୁ। ବର୍ତ୍ତମାନ ଆମେ ଯଦି ଦେଖିବା ଆଜି ଭୋରରୁ ପାଖାପାଖି ତୁହାକୁ ତୁହା ବର୍ଷା ହେଉଛି ଏବଂ ପବନର ବେଗ ମଧ୍ୟ ବର୍ତ୍ତମାନ ଖୁବ୍ ଜୋରରେ ଏଠି ବହିବାକୁ ଲାଗୁଛି। ତେଣୁ ଯାହା ପାଣିପାଗ ବିଭାଗ କହୁଛି ଯେ ବର୍ତ୍ତମାନ ମଧ୍ୟ ଏ ଯେଉଁ ବାହାନଗା ଅଞ୍ଚଳରେ ବାତ୍ୟାଟି ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଆଉ ଯଦି ଆଉ 4 ଘଣ୍ଟାର ସମୟ ରହିଲା ଲ୍ୟାଣ୍ଡଫଲ୍ ପାଇଁ, ଏହି ସମୟରେ ଯେତେବେଳେ ଯଦି ଆମେ ଦେଖିବା ବାତ୍ୟାର ଉପର ପାର୍ଶ୍ୱ ରହିଥାଏ, ଆଇ ରହିଥାଏ ଏବଂ ତଳ ପାର୍ଶ୍ୱ ରହିଥାଏ, ଯେତେବେଳେ ଉପର ପାର୍ଶ୍ୱଟି ଲ୍ୟାଣ୍ଡଫଲ୍ କରେ ସେ ସମୟରେ ପବନର ବେଗ ଖୁବ୍ ଅଧିକ ରହିଥାଏ, ଆଇ ସମୟରେ ଟିକିଏ ଧିମା ପଡ଼ିଯାଏ ଏବଂ ଯେତେବେଳେ ପଛ ପାର୍ଶ୍ୱଟି ଲ୍ୟାଣ୍ଡଫଲ୍ କରି ଅତିକ୍ରମ କରେ ସେହି ସମୟରେ ଆହୁରି ଜୋରରେ ପବନ ହୁଏ ଏବଂ ସେହି ସମୟରେ ହିଁ ଅଧିକାଂଶ ସମୟ ତ ଆମେ ଦେଖିଥାଉ ଯାହା ଫନି ବେଳେ ବି ହେଇଥିଲା, ଗଛଗୁଡ଼ିକ ଭାଙ୍ଗିଥାଏ, ଅତି ଗଛ ଉପୁଡ଼ିଥାଏ ଏବଂ ଘରର ଆଜବେଷ୍ଟସ୍ ଗୁଡ଼ିକ ମଧ୍ୟ ଉଡ଼ିଥାଏ। ତେଣୁ ଲୋକଙ୍କୁ ନିବେଦନ କରିବୁ ଯେ କେହି ଘରୁ ବାହାରନ୍ତୁ ନେଇ, ସମସ୍ତେ ସୁରକ୍ଷିତ ରୁହନ୍ତୁ, ପକ୍କା ଘରେ ରୁହନ୍ତୁ, ଯେଉଁମାନଙ୍କର କଚ୍ଚା ଘର ଅଛି ବର୍ତ୍ତମାନ ମଧ୍ୟ ସମୟ ଅଛି, ସୁରକ୍ଷିତ ସ୍ଥାନକୁ ଚାଲି ଯାଆନ୍ତୁ ଏବଂ ସମସ୍ତେ ନିଜ ନିଜ ଜୀବନ ରକ୍ଷା କରନ୍ତୁ। ଶକ୍ତିଶାଳୀ ତ ରୋଶନ ରଥ ଆମ ପ୍ରତିନିଧି ବାହାନଗାର ଚିତ୍ର ଦେଖାଉଛନ୍ତି, ଦେଖୁଛନ୍ତି ଆପଣ ପବନର କେତେ ଭୀଷଣ ରହିଛି, ପବନର ତୀବ୍ରତା କେତେ ଅଧିକ ରହିଛି, ଏ କଥା ଦେଖାଉଛନ୍ତି ଆମ ପ୍ରତିନିଧି ରୋଶନ ରଥ। ରୋଶନ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ ଆପଣଙ୍କ ପାଖକୁ। ବାହାନଗା ଏବଂ ବାସୁଦେବପୁର ଏ ଅଞ୍ଚଳ ଭିତରେ ତାହା ସ୍ଥଳଭାଗ ସ୍ପର୍ଶ କରିବା ଏକଥା ଭାରତୀୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା ଏବଂ ଯେଉଁଭଳି ଭାବରେ ସୂଚନା ଦେଉଥିଲେ ଯେ ଜଣଙ୍କର ଆନ୍ଦପୁରଠାରେ ଜଣଙ୍କର ଗଛ ପଡ଼ିକି ଜୀବନ ଯାଇଛି ଏ କଥା ଆସୁଛି, ଖବର ଆସୁଛି, ବାରମ୍ବାର ଏ କଥା କୁହାଯାଉଛି। ଆମେ ମଧ୍ୟ ଆପଣଙ୍କୁ ବାରମ୍ବାର ଏ କଥା ନିବେଦନ କରିଛୁ ଯେ ବାତ୍ୟା ଯେଉଁ ସମୟରେ, ଯେହେତୁ ବାତ୍ୟାର ପ୍ରଭାବ ବିଭିନ୍ନ ଜିଲ୍ଲାରେ ପଡ଼ିବା ଆରମ୍ଭ ହୋଇଗଲାଣି, ତ ପବନର ମାତ୍ରା ମଧ୍ୟ ଲଗାତାର ବଢ଼ି ଚାଲିଛି। ଯେଉଁଭଳି ଭାବରେ ରୋଶନ ଦେଖାଉଥିଲେ 100 କିଲୋମିଟରରୁ ଅଧିକ ବର୍ତ୍ତମାନ ପବନର ବେଗ ରହିଲାଣି, ତ ସେ ଦୃଷ୍ଟିରୁ ଘରୁ କେହି କୌଣସି ପରିସ୍ଥିତିରେ ବି ବାହାରକୁ ବାହାରନ୍ତୁ ନାହିଁ। କେମିତି ବାତ୍ୟା ହେଉଛି ମନରେ ଉତ୍ସୁକତା ରହିଛି ତାହା ଦେଖିବା ପାଇଁ ଭୁଲରେ ବି ବାହାରକୁ ଆସନ୍ତୁ ନାହିଁ, ସୁରକ୍ଷିତ ସ୍ଥାନରେ ନିଜକୁ ରଖନ୍ତୁ। ଯଦି ବାସିଆ ଆଶ୍ରୟସ୍ଥଳୀ ନାହାନ୍ତି ତାହେଲେ ଯେଉଁଠି କୋଠା ଘର ରହୁଛି ବା ସୁରକ୍ଷିତ ସ୍ଥାନ ରହୁଛି ସେଇଠି ଆଶ୍ରୟ ନିଅନ୍ତୁ। ନିଜ ଘରକୁ ଲୋଭ କରି, ନିଜ ସମ୍ପତ୍ତିକୁ ଲୋଭ କରି ଅସୁରକ୍ଷିତ ସ୍ଥାନରେ ଆଦୌ ରୁହନ୍ତୁ ନାହିଁ।